ନମସ୍କାର। ଆଜି ମୁଁ ଆପଣଙ୍କୁ ଚିଲିକାର ଗୋଟିଏ ସୁନ୍ଦର ଭିଡ଼ିଓ ଦେଖିବାକୁ ଯାଉଛି। ଚିଲିକା ହେଉଛି ଗୋଟିଏ ବହୁତ ସୁନ୍ଦର ଜାଗା ଆଉ ଏଠିକି ଆସିଲେ ମନକୁ ବହୁତ ଶାନ୍ତି ମିଳିଥାଏ। ମୁଁ ଚାହୁଁଛି କି ଆପଣ ବି ଏ ଭିଡ଼ିଓ ଦେଖିକରି ଏନ୍ଜୟ କରନ୍ତୁ। ଚିଲିକା ହେଉଛି ଏକ ପ୍ରାକୃତିକ ସ୍ୱର୍ଗ ଆଉ ମା କାଳିଜାଇଙ୍କ ପୀଠ। ଶୀତଦିନେ ବହୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ମନୋଲୋଭ, ସେଠିକାର ଝାଲ ମଟର ମୁଢ଼ି ମଧ୍ୟ ସେତିକି ସୁସ୍ୱାଦୁ। ବୁଲାବୁଲି ସମୟରେ ଏହାର ମଜା ନିଶ୍ଚୟ ନିଅନ୍ତୁ। ଏଠି ଆପଣମାନେ ବୋଟିଂ ପାଇଁ ଟିକେଟ୍ କିଣିପାରିବେ ଆଉ ଚିଲିକାର ଜଳରାଶିରେ ବୋଟିଂ କରିବାର ଅନୁଭୂତି ଅତ୍ୟନ୍ତ ଆନନ୍ଦଦାୟକ ହୋଇଥାଏ। ଗୋଟିଏ ବୋଟ୍ର ମୂଲ୍ୟ 1800 ଟଙ୍କାରୁ ଆରମ୍ଭ ହୋଇଥାଏ। ଏଥିରେ 8ରୁ 10 ଜଣ ବସିପାରିବେ। ବୋଟ୍ରେ ବସାରିବା ପରେ ଆପଣ ଚିଲିକାର ନୀଳ ଜଳରାଶି ଆଉ ନୀଳ ଆକାଶ ଆଉ ପବନ ସ୍ପର୍ଶରେ ମନକୁ ବହୁତ ଭଲ ଲାଗିବ। ଆଉ କିଛି ଦୂରରେ ମଧ୍ୟ ଦେଶୀ ବିଦେଶୀ ପକ୍ଷୀ ମଧ୍ୟ ଆମେ ଦେଖିପାରିବା। ହେଲେ ନଳବଣ ଦ୍ୱୀପକୁ ଦେଶ ବିଦେଶର ବହୁ ପ୍ରଜାତିର ପକ୍ଷୀ ସେଠାକୁ ଆସନ୍ତି। ଆମେ ସେଠି ମଧ୍ୟ ୟାଠାରୁ ବି ଅଧିକ ପକ୍ଷୀ ଦେଖିପାରିବା ଆଉ ସେମାନଙ୍କର କଳରବ ମନକୁ ମୋହିତ କରେ। ଆଉ ଏଠିକାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଦେଖିବାକୁ ବହୁତ ମନୋରମ। ମା କାଳିଜାଇ ହେଉଛନ୍ତି ଚିଲିକାର ଅଧିଷ୍ଠାତ୍ରୀ ଦେବୀ। ସ୍ଥାନୀୟ ଲୋକଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ସେଠାକାର ସମସ୍ତଙ୍କୁ ସେ ରକ୍ଷା କରନ୍ତି। ବିଶେଷ କରି ମତ୍ସ୍ୟଜୀବୀମାନେ ତାଙ୍କୁ ବହୁତ ଭକ୍ତି କରନ୍ତି। ପ୍ରତିଟି ଯାତ୍ରା ପୂର୍ବରୁ ତାଙ୍କର ଆଶୀର୍ବାଦ ନିଅନ୍ତି। ମା କାଳିଜାଇଙ୍କ ବିଷୟରେ ଏକ ପ୍ରସିଦ୍ଧ ପୌରାଣିକ କଥା ଅଛି। କୁହାଯାଏ, ବାଣପୁରର ଝିଅ ଜାଇ ବାହା ହେବାକୁ ଯାଉଥିବା ବେଳେ ଚିଲିକା ହ୍ରଦରେ ତାଙ୍କ ଡଙ୍ଗା ବୁଡ଼ି ଯାଇଥିଲା ଆଉ ସେହି ସ୍ଥାନରେ ମା କାଳିଜାଇ ରୂପରେ ସେ ପୂଜା ପାଆନ୍ତି। ପାରିକୁଦର ରାଜା ଜଗନ୍ନାଥ ମାନସିଂହ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ। ତାପରେ ରାଜା ଏହି ସ୍ଥାନରେ ମନ୍ଦିର ତୋଳିଲେ। ଏଠାରେ ମା ଚାରିଟି ରୂପରେ ଅଛନ୍ତି: ମା କାଳିଜାଇ, ଗଙ୍ଗାଦେବୀ, ଆଜ୍ଞାଦେବୀ ଆଉ ଦୁର୍ଗାଦେବୀ। ମାଙ୍କର ମନ୍ଦିର ଭୋର 5ଟାରୁ ଖୋଲାଯାଏ। 12ଟାରେ ମାଙ୍କୁ ଅନ୍ନପ୍ରସାଦ ଦିଆଯାଏ। ଏଠାରେ ମୁଖ୍ୟ ପ୍ରସାଦ ମାଛକୁ ପୋଡ଼ାଯାଇ ଭୋଗ ଲାଗେ, ଯାହା ହେଉଛି ମାଙ୍କର ମୁଖ୍ୟ ପ୍ରସାଦ। ଭୋଗ ଲାଗି ସାରିବା ପରେ ମା ଭକ୍ତକୁ ଦର୍ଶନ ଦିଅନ୍ତି। ଏଠି ବହୁ ଲୋକ ମଧ୍ୟ ମାନସିକ କରନ୍ତି। ମାନସିକ ପୁରା ହେଲେ ବୁଦା, କୁକୁଡ଼ା, ସୁନା, ରୂପା, ଯାହା ମନରେ ଯାହା ଥାଏ ଦିଅନ୍ତି। କିନ୍ତୁ ବୁଦା, କୁକୁଡ଼ା ବଳି ଦିଆଯାଏ ନାହିଁ। ପୂଜା ସାରିବା ପରେ ମାଙ୍କ ନାଁରେ ଏହା ଛଡ଼ା ଯାଇଥାଏ। ମାଙ୍କର ମୁଖ୍ୟ ଯାତ୍ରା ହେଉଛି ମକର ସଂକ୍ରାନ୍ତି। ଯାତ୍ରା ଦେଖିବା ପାଇଁ ସେଇଦିନ ବହୁତ ଭିଡ଼ ହୋଇଥାଏ। ମନ୍ଦିରର ବାହାରେ ମାଙ୍କର ବିଭିନ୍ନ ପ୍ରକାରର ଫଟୋଚିତ୍ର, ପୂଜା ସାମଗ୍ରୀ, ଶଙ୍ଖା, ସିନ୍ଦୁର ଭଳି ଭୋଗ ମଧ୍ୟ ବିକ୍ରି କରାଯାଏ। ସବୁବେଳେ ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଥାଏ। ବିଶେଷ କରି ଶୀତଦିନେ ବହୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ମନ୍ଦିର ଭିତରକୁ ମୋବାଇଲର ଅନୁମତି ନାହିଁ। ତଥାପି ମାଙ୍କ ଦିବ୍ୟ ରୂପ ଦେଖି ବହୁତ ଖୁସି ଲାଗେ। ମାଙ୍କର ଦର୍ଶନ କରି ଫେରିଲା ବେଳେ ବାଟରେ ଚଢ଼େଇ ଗୁହା ପଡ଼ିବ। ସେଠାରେ ମଧ୍ୟ ପର୍ଯ୍ୟଟକଙ୍କର ବହୁତ ଭିଡ଼। ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ମଧ୍ୟ ଆକର୍ଷିତ କରିବ। ଆଶା କରୁଛି ମା କାଳିଜାଇଙ୍କର ଏହି ଭ୍ରମଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଭୁଲ ଥାଏ, କ୍ଷମା କରିବେ। ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।